ପିଲାମାନେ ଆମେ ଆଜି ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ସବୁ ସୁନ୍ଦର ପ୍ରସଙ୍ଗଟି ପଢ଼ିବା। ଠିକ୍ ଅଛି। ରବୀନ୍ଦ୍ର ବାବୁଙ୍କ ଘର, ତାଙ୍କ ଘର ପଛପଟେ ଗୋଟିଏ ଛୋଟ ବଗିଚା ଅଛି। ବଗିଚାଟି ନାନା ଜାତିର ଫୁଲ ଓ ଫଳ ଗଛରେ ପୂର୍ଣ୍ଣ। ରୋଷେଇ ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପରିବା ମିଳେ। ଉପରଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି। ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି।